ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ସୁଯୋଗ ପାଇବେ। ବହୁଦିନ ଧରି ପରିଶ୍ରମର ସୁଫଳ କରୁଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଲାଭ କରିବେ। ପରିବାରରେ ଶତ୍ରୁତା ମଧ୍ୟ ଲକ୍ଷ୍ୟ କରିବେ। ସନ୍ତାନ ସୁଖ ପ୍ରାପ୍ତ ହେବ। କମ୍ ଅର୍ଥ ବିନିଯୋଗରେ ବ୍ୟାପାର ପ୍ରାରମ୍ଭ କରିପାରିବେ। ଆଜି ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଆପଣ। ଏବଂ ଆଜି ଆପଣ ପ୍ରତିକାର କରନ୍ତୁ, ଓଂ ଶ୍ରୀଂ ନମ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ଏବଂ ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ବିଛା ରାଶି ଉପରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିମାନେ ଆଜି ବହୁ ସମସ୍ୟାର ସମ୍ମୁଖୀନ ହେବେ। ମନ ଚଞ୍ଚଳ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ ନାହିଁ। ଋଣ ଏବଂ ଶତ୍ରୁକୁ ନେଇ ବିଚଳିତ ରହିବେ। ପଶ୍ଚିମ ଦିଗକୁ ଆଜି ଯାତ୍ରା କରିବା ନିଷେଧ। ପରିବାରରେ ଅଚାନକ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ। ଆଜି ଆପଣ ପ୍ରତିକାର କରନ୍ତୁ, ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଆଜି ଜପ କରନ୍ତୁ 27 ଥର। ଓଂ ଶନୈଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ବାଦାମୀ ଏବଂ ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଲକ୍ଷ୍ୟ କରିବେ ଏବଂ କୌଣସି କଥାକୁ ନେଇ ମତାନ୍ତର ମନାନ୍ତର ବଢ଼ିବ। ବ୍ୟାପାରରେ ମଧ୍ୟମ ଧରଣର ସ୍ଥିତି ରହିବ। ମନ ଭିତରେ ଡର ଏବଂ ଚିନ୍ତା ମଧ୍ୟ ବଢ଼ିବ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ବିବାହରେ ବିଳମ୍ବ ଲକ୍ଷ୍ୟ କରିବେ। ଆଜି ଆପଣ ପ୍ରତିକାର କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର 7 ଥର ପାଠ କରନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଦାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ପୂର୍ବାରୂକ ମିବ ବନ୍ଧନାନ୍ ମୃତ୍ୟୁର ମୁଖ୍ୟ ମହାମୃତାତ୍। ଏ ମନ୍ତ୍ରକୁ ଆପଣ 7 ଥର ଆପଣ ପାଠ କରନ୍ତୁ ପ୍ରାତଃ ସ୍ନାନ ପରେ। ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଋଣ ଅଧିକ କରିବେ ଏବଂ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହେବ। ଶାରୀରିକ ରୋଗ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। କର୍ମକ୍ଷେତ୍ରରେ ସଂଘର୍ଷ କରି ସଫଳତା ମିଳିବ ଆପଣଙ୍କୁ। ପରିବାରରେ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ବଢ଼ିବ। ବହୁଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ଆଜି ମଧ୍ୟ ସଫଳତା ମିଳିବ ନାହିଁ। ମାନସିକ ଚିନ୍ତା ବଢ଼ିବ। ଆଜି ଆପଣ ପ୍ରତିକାର କରନ୍ତୁ, ଓଂ କ୍ଲିଂ କୃଷ୍ଣାୟ ନମ ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ବାଦାମୀ ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି କୁମ୍ଭ ରାଶି ଉପରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବୁଦ୍ଧି ବଳରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ପିଲାମାନେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଲାଭ କରିବେ। କମ୍ ଖର୍ଚ୍ଚରେ ବ୍ୟାପାର କରି ସଫଳତା ଅର୍ଜନ କରିପାରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ପ୍ରତିକାର କରନ୍ତୁ, ଓଂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ଏବଂ ଆଜିର ଶୁଭ ରଙ୍ଗ ନୀଳ ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ କଠିନରୁ କଠିନତର କାର୍ଯ୍ୟରେ ସଫଳତା ପାଇପାରିବେ। ପରିବାରରେ ଶାନ୍ତି ରକ୍ଷା କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ମଧ୍ୟ ପ୍ରାପ୍ତ ହେବ। ଆଜି ପରିବାରରେ କିଛି ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ। ଅନେକ ଅର୍ଥ ଋଣ ଆକାରରେ ଦେଇ ଚିନ୍ତିତ ରହିବେ। ଆଜି ଆପଣ ପ୍ରତିକାର କରନ୍ତୁ, ନମୋ ଭଗବତେ ନମଃ ଏ ମନ୍ତ୍ରକୁ 27 ଥର ଆପଣ ଜପ କରନ୍ତୁ। ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଜିର ଶୁଭ ସଂଖ୍ୟା 2।